ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସୋନପୁର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଠାରେ ନବାନ୍ନ ସମର୍ପଣ କରାଯାଇଛି। ପ୍ରତିବର୍ଷ ପରି ଏଥର ମଧ୍ୟ ଭାଦ୍ରବ ଋଷି ପଞ୍ଚମୀ ଶୁକ୍ଳ ପକ୍ଷ ତୁଳା ଲଗ୍ନ ନବାଂଶରେ ସକାଳ ଅମୃତ ବେଳା ଲଗ୍ନ 9:30 9:44 ମଧ୍ୟରେ ସୋନପୁର ଗଡ଼ଜାତ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଠାରେ ନବାନ୍ନ ସମର୍ପଣ କରାଯାଇଛି। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସୋନପୁରବାସୀ ଆନନ୍ଦ ଉଲ୍ଲାସର ସହ ନବାନ୍ନ ପାଳନ କରିଛନ୍ତି। ଏହାସହ ରାଜରାଜୁଡ଼ା ଅମଳରୁ ଚାଲିଆସିଥିବା ଅଧିଷ୍ଠିତ ଦେବୀ ମା ସୁରେଶ୍ୱରୀ ଓ ଅନ୍ୟାନ୍ୟ ଦେବାଦେବୀଙ୍କ ଠାରେ ସମଲେଶ୍ୱରୀ ମନ୍ଦିରରୁ ପାହୁର୍ଭୋଗ ଠିକ୍ ସମୟରେ ପହଞ୍ଚିଛି। ପୂର୍ବରୁ ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ନାମରେ ଗଣନା କରାଯାଇ ଲଗ୍ନ ସ୍ଥିର ହୋଇଥିଲା। ତେବେ ଇଷ୍ଟଦେବୀଙ୍କ ଠାରେ ନବାନ୍ନ ଲାଗିଲା ପରେ ଗଡ଼ଜାତବାସୀ ଏହା ଗ୍ରହଣ କରିଛନ୍ତି। ଚଳିତ ବର୍ଷ କରୋନା କଟକଣା ପାଇଁ ଜୁହାର ଭେଟ କାର୍ଯ୍ୟକ୍ରମକୁ ପ୍ରଶାସନିକ ଅନୁମତି ଦିଆଯାଇନାହିଁ।